ୱେଲକମ୍ ମାଇ ଫାର୍ଷ୍ଟ ଚ୍ୟାନେଲ ଫାର୍ଷ୍ଟ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ମାଇ ନ୍ୟୁ ଚ୍ୟାନେଲ ଯେଉଁ କ୍ରିଏଟିଭ୍ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ହାପି ନ୍ୟୁ ଇୟର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲ ଅଛି, ଭଗବାନ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲ ଥାଆନ୍ତେ। କିନ୍ତୁ ମୁଁ ତ ଉପରେ ତ ଆଜି ଯାଇନି, ଆଉ ମୁଁ ଭାବିଲି ମୋ ୟୁଟ୍ୟୁବ୍ ସାଙ୍ଗମାନଙ୍କ ପାଇଁ ମୁଁ କିଛି ଫାର୍ଷ୍ଟ ବ୍ଲଗ୍ଟା ନେଇକିରି ଆସିବି, ଆଉ ସେଥିପାଇଁ ମୁଁ ଆଜି ବ୍ଲଗ୍ ନେଇ ଆସିଛି। ଆଉ ସେ ବ୍ଲଗ୍ ଆପଣଙ୍କର ନିଶ୍ଚୟ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।